राजकिशोर विभिन्न स्थान में किसी विपर्यस्त चित्र दुखर कहानी जहाँ टिके हृदय को थरी दे कारण जो लोक मैंने फेरुंच भाव स्थित से भोगुं से जो आप अच्छा कहतु समय बढ़ुची आउ बर्तमान किभली भाव चित्र देखुं कौन सब प्रस्तुति रही प्रशासन जहाँ बर्तमान देखुं आप लोकों रिएक्शन किसी मिल पार कि देखो गायत्री आपड़ जहाँ कहते जेहेतु ये बात्या घूर्णिझड़ रूप नहीं तेनाली तार प्रकोप टे कमी और स्थल भाग भितर से गति करुच्ची निश्चय प्रकोप टे कमुच आम अच्छे चांदवाली मत बजार बर्तमान स्थित जे घो घो कर पवन दौर वर्षा मध्य पिटुची तुआ कु तुआ वर्षा होड़ भरी वर्षा हो पवन जोर पवन बहुत देखो ये पवन धीरे धीरे दलकाय पवन आसुच्च गुड़िक मोड़ी भितर कर विशेषकर चांदवाली भितर पट देखिले से गच के जगार गच्छ पड़ी और ता सहित घर मध्य भांगी तो से चित्र तो आम देखु जे कौट गच्छ पड़ जा घर भांगी तापर बर्तमान जे चांदवाली स्थित देखूँ जो बर्तमान पवन चली सहित वर्षा मध्य चली लोक मैंने धीरे धीरे टी बाहर को बाहर आरंभ करूँ ये जो पवन चली मझे मझे जो झटका पवन आसूच झटका पवन हूँ तो आउ किसी विपद सृष्टि करे तेणु रास्तार को बाहर उचित नुह केवल सतर्कतार सहित अपेक्षा करवा उचित जे केत संपूर्ण बात्या छाड़ी एवं से जो वर्षा कमिज पवन कमिज तापर लोक मैंने बाहर चलो कि बर्तमान बजार घाट पूरा सुन और गाँव रू लोक मैंने बाहर ना कि लोक बाहर को आसुच्च जेहेतु पवन बेग टे चली पवन रही लोक मैंने साहस कर जहाँ पाणीपाग विभाग तरफ सूचना दि जाऊला गत काल राति 8टा सुधा प्राय 163 मिलीमिटर वर्षा होता तेनालीर हूँ तो मत जहाँ लगुच गत काल राति तमाम जेहेतु वर्षा चली मत लगुच प्राय 200 मिलीमिटर अधिक वर्षा होपे और पवन रेग जो चांदवाली सर्वाधिक 110 किलोमीटर पर्यंत पवन बेग हम बोली कहुला कि जमापड़ी प्राय 100-110 भितर ही पवन रही बाहर को जाए कि झटका जितेबाला पवन 120 किलोमीटर बेगर पवन एक कथा स्वीकार करे देखिए जो गछगुड़िक भांगिक पड़ी और ता सहित अग्निशम बाहन से गछगुड़ी काटिकी रास्ता सफा करुच्चे लोक घर उपर जो पड़ा ताकू बाहर करूँ बर्तमान सुधा जहाँ जमापड़ी जो स्थित गंभीरता रही स्थित बर्तमान सुधारी ना और बात्या पर जो स्थित बात्या पर स्थित प्रकृत लोक मानक दुख दे जाइए दाना बात्या जो पर स्थित दुख दे जाइए लोक मैंने घर बाहर असंभव हो पड़ा जानतु जो जमी धामरा कथा कौन चांदवाली धामरा सेपटे जो कसाफल ता सहित तो डगरा यू बीच जो भाई स्थित था जो पवन जमी बहुत वर्षा जमी बहुत समुद्र टी उत्ताल उठी था और धामरा पाखे समुद्र तो गोटे मीटर रु अधिक उच्चारे जुआर आसी तो से जुआर को देखने जना पड़ा समुद्र आहरी उत्ताल हम ए गर्जन घो घो गर्जन कर माड़ब कि जहाँ सौभाग्यवशत शांत हो जाए समुद्र बर्तमान सुधा भी समुद्र टी अशांत रही भितर अशांत रही तेणु तो मत्स्यजीवी मानक संपूर्ण भाव बारण कर बर्तमान 26 तारीख पर्यंत कौन मत्स्यजीवी जमी समुद्र भितर को न जाती ता सहित तो समुद्र भितर को नुह घर बाहर आज बाहर प्रशासन तरफ बारण कर तेणु सतर्कतार सहित रे सतर्कता रे सतर्कतार सहित पवन को टे आक्षेप पवन लक्षण जमी कम राजकिशोर आउ गोटे कथा जानवाक चाहिए किसी जिले में लोक मैंने बन्या आशंकर अच्छा बन्या परिस्थिति उपजी पारे जदि ये भाव वर्षा लग रहा तेणु से बालेश्वर कथा जब आलोचना करवा कि नदी फुलबार आशंका सृष्टि हो रही बैतरणी भद्रक जिला रही बैतरणी नदी जदि ये तीन चारोटी नदी स्थित को मुझे देखेबी जलका जलस्तर टी बढ़ी कि बुढ़ाबलंग सुवर्णरेखा ये दुईट नदी जलस्तर प्राय रही बैतरणी सामान अवस्था बैतरणी विपद संख्या तले रही कि आज जो ऊपर मथे गत काल रात जो पानी की वर्षा होती जो ऊपर मथे लगातार वर्षा होती जोर कर वर्षा होती वर्षा जदि वर्षा पानी गड़ी जो आसो हे तो जलस्तर बढ़ी पारे जहाँ जना पड़ू आम जमी अनेक बात्या देखु अनेक बना देखु से अनुमान करुचु अभिज्ञतार जहाँ कहूँ जो हे तो जलस्तर विपद संकट पार हेबना तथापि कितु संग्रह जो मनुनगर कथा कहतु
ଏପଟେ ବାଲିଆପାଳ ରସଲପୁର କଥା କୁହନ୍ତୁ, ଏତେ ଟିକେ ପାଣି ଜମିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଯୋଉ ପାଣି ଜମିଲେ ବି ଯୋଉ ବାହାରେ ଯେହେତୁ ଶୁଷ୍କ ରହିଛି ଏବଂ ତା ସହିତ ସମୁଦ୍ର ଯେମିତି ଜୁଆରେ ଯଦି ରହିବ ତାହେଲେ ହୁଏତ ଦୁଇ ତିନି ଦିନ ପାଣି ରହିପାରେ, ନହେଲେ ପାଣି ପ୍ରାୟ ନିଷ୍କାସନ ହେଇଯିବ। ରାଜକିଶୋର କୁହାଯାଉଛି ଯଦି ପ୍ରବଳ ବର୍ଷା ଲାଗି ରହିବ ସିମିଳିପାଳରୁ ପାଣି ବୁଢା ବଳଙ୍ଗରେ ମିଶିବ, ନଦୀରେ ମିଶିବ ବା ପଶିବ, ତେଣୁ ଟିକେ ଚିନ୍ତା ବଢ଼ୁଛି। ଆପଣ ଯେମିତି କହିଲେ କି ସୁବର୍ଣ୍ଣରେଖା କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ଏସବୁ ନଦୀ ଫୁଲିବାର ସମ୍ଭାବନା ଅଛି ଯଦି ଲଗାତାର ଏଇଭଳି ଭାବେ ଭୀଷଣ ବର୍ଷା ଲାଗି ରହିଲା ଆଗକୁ ବା ଆଜି ଆଉ କାଲି। ତେଣୁ ବର୍ଷା ଯଦି ଆଜି ଏବଂ ଆସନ୍ତାକାଲି ତା ପରଦିନ ପହରଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଉ କାଲି ରାତିରେ ଯେଉଁଭଳି ବର୍ଷା ହେଇଛି ଉପର ମଥାରେ, ବର୍ଷା ପାଇଁ ଯଦି ସମୁଦ୍ରକୁ ଠିକ ଭାବେ ନିଷ୍କାସନ ହୋଇ ନ ପାରିବ ତାହେଲେ ହୁଏତ ପରିସ୍ଥିତି ଟିକେ ଜଟିଳ ହେଇପାରେ ବାଲେଶ୍ୱରରେ କୁହନ୍ତୁ, ନହେଲେ ଭଦ୍ରକରେ ମଧ୍ୟ ହେଇପାରେ। ଯାହା ଆପଣ କହୁଥିଲେ ଯେ ଘୂର୍ଣ୍ଣିଝଡ଼ ରୂପ ନେଇସାରିଲାଣି, ବାତ୍ୟା ଯେତେ ଦାନା ଯେତେ ଘୂର୍ଣ୍ଣିଝଡ଼ ରୂପ ନେଇସାରିଲାଣି ଏବଂ ପ୍ରବଳ ବର୍ଷା ମଧ୍ୟ ହଉଛି, ଧାମର ପାଖରୁ 50 କିଲୋମିଟର ଭିତରକୁ ଆସିସାରିଲାଣି, ତେଣୁ ପ୍ରବଳ ବର୍ଷା ପବନ ମଧ୍ୟ ଚାଲିଛି। ଇଏ ବର୍ଷାରେ ସେ ପାଣି ଗଡିକି ନଦୀକୁ ଯିବ ଏବଂ ନଦୀର ତଳି ଅଞ୍ଚଳ ଗୁଡିକ ଯେତେବେଳେ ମାଡି ବସ୍ତ ହୁଏତ ଟିକେ ପରିସ୍ଥିତି ସଙ୍ଗୀନ ହେଇପାରେ, ନଚେତ ବର୍ତ୍ତମାନ ସୁଦ୍ଧା ବି ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ଆଉ ଚିନ୍ତାଜନକ ସ୍ଥିତି ନଦୀର କୌଣସି ପ୍ରକାର ନାହିଁ। କିନ୍ତୁ ଯୋଉଠି ବର୍ଷା ହଉଛି ସେମିତି ଯୋଉ ଅଞ୍ଚଳ ଗୁଡ଼ିକ ଭୋଗରାଇ ବାଲିଆପାଳ ବର୍ଷା ଜଳେଶ୍ୱର ସଦର ଏବଂ ରେମୁଣା ମହାନଗା ସୋର ସିମୁଳିଆ ଏଇ ଯୋଉ ନଦୀ ଗୁଡିକ ରହିଛି, ସିମୁଳିଆ ଯୋଉ କାଂସବାସ ନଦୀ ରହିଛି, କାଂସବାସ ନଦୀ ଗୋଟେ ଛକା ନଦୀ, ଦୁଇ ପଟରେ ଯେଉଁ ଲୋକମାନେ ରହନ୍ତି ହୁଏତ ସେମାନେ ଟିକେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ସେଇଭଳି ଆପଣ ଦେଖିବା ପାଇଁ ଗଲେ ଯେ ନଦୀରେ ଯେଉଁ ସ୍ଥିତି ଦେଖି କହୁଥିଲି ଯେ ଯଦି ଆଉ ଲଗାତାର ବର୍ଷା ହୁଏ ତାହେଲେ ହୁଏତ ନଦୀର ସ୍ଥିତି ଟିକେ ବିଗିଡି ଯାଇପାରେ। କିନ୍ତୁ ରାଜକିଶୋର ପୁରା ରାତିରୁ ଆପଣ ନଜର ରଖିଛନ୍ତି, ମନିଟରିଂ କରୁଛନ୍ତି, ବର୍ତ୍ତମାନ ସ୍ଥିତି ଯଦି ଦେଖିବା ବଡ଼ ଆହ୍ୱାନ କ'ଣ ରହିବ ପ୍ରଶାସନ ଆଗରେ? ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବା, ଲୋକଙ୍କୁ ରନ୍ଧା ଖାଦ୍ୟ ଶୁଖିଲେ ଖାଦ୍ୟ ଯୋଗାଇବା, ନା ଆଉ କ'ଣ କ'ଣ ସମସ୍ୟା ଦେଖୁଛନ୍ତି, ରୋଡ୍ କ୍ଲିୟର କରିବା, ବର୍ତ୍ତମାନର ଚ୍ୟାଲେଞ୍ଜ କ'ଣ? ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ପ୍ରକୃତରେ ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଲୋକଙ୍କ ପାଖରେ କେମିତି ଖାଇବା ସାମଗ୍ରୀ ପହଞ୍ଚିବା। ଯେଉଁ 183,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ମଧ୍ୟ 35,000-40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ, ସେମାନେ କେମିତି ଖାଇପାରିବେ ଏବଂ ସେ ପିଇବା ପାଣିର ସୁବିଧା କେମିତି ପାଇପାରିବେ, ତା ସହିତ ପିଲାମାନଙ୍କ ପାଖରେ ଯେଉଁ ବଡ଼ ସମସ୍ୟା ହୁଏ ପିଲାମାନଙ୍କ ପାଇଁ ଯେ ଯେଉଁ ବର୍ଷା ହେଲା, ସତସନ୍ତିଆ ପାଗ ରହିଲା, ନିର୍ଦ୍ଧୁମ ଦୁଇ ଦିନ ଧରିକି ବର୍ଷା ହେଉଛି, ତ ସେଥିରେ ପିଲାମାନଙ୍କ ଦେହ ଖରାପ ହୁଏ, ସେମାନଙ୍କୁ ଥଣ୍ଡା ଜ୍ୱର ନିମୋନିଆ ପର୍ଯ୍ୟନ୍ତ ଯାଏ, ତେଣୁ ସେ ଚ୍ୟାଲେଞ୍ଜ ରହିବ। ସ୍ୱାସ୍ଥ୍ୟ ସେବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ପିଇବା ପାଣିର ସମସ୍ୟା, ପିଇବା ପାଣି ବିଭିନ୍ନ ଜାଗାରେ ଦେଖିବେ ଯେ ଯେହେତୁ ଟ୍ୟୁବେଲ୍ ଗୁଡ଼ିକ ବୁଡ଼ି ଯାଇଥିବ, ଲଗାତାର ବର୍ଷା ହେଉଛି, ଘରୁ ଲୋକ ବାହାରି ପାରୁନାହାନ୍ତି, ଘର ଛାଡ଼ି ଦେଇକି ଆସି ବାତ୍ୟାଶ୍ରୟସ୍ଥଳୀରେ ରହିଛନ୍ତି, ଏଭଳି ସ୍ଥିତିରେ ପିଇବା ପାଣି ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ। ଜିଲ୍ଲା ପ୍ରଶାସନର ବଡ଼ ଚ୍ୟାଲେଞ୍ଜ ରହିବ ଲୋକଙ୍କ ପାଖରେ କେମିତି ପିଇବା ପାଣି ପହଞ୍ଚାଇବେ, କେମିତି ଶୁଖିଲା ଖାଦ୍ୟ ପହଞ୍ଚାଇବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଗୋଟିଏ କଥା ରହିବ, କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି? କାରଣ ଅନ୍ୟାନ୍ୟ ସ୍ଥାନରେ ଆମ ରିପୋର୍ଟରମାନେ କହୁଥିଲେ କିଛି କିଛି ସ୍ଥାନରେ ଲୋକମାନେ ଜଳବନ୍ଦୀ ଘେରରେ ଅଛନ୍ତି, ଆପଣଙ୍କ ନଜରରେ ସେମିତି ସ୍ଥିତି ଉପୁଜିଛି କି ସେଠି? ନାଇଁ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଜଳବନ୍ଦୀ ଅବସ୍ଥାରେ କାହିଁକି କେହି ନାହାନ୍ତି ଯାହା ଜଣାପଡ଼ୁଛି, ଜଳବନ୍ଦୀ ଅବସ୍ଥାରେ କେଉଁଠି ରହିବାର ସୂଚନା ମଧ୍ୟ ନାହିଁ, ପ୍ରଶାସନ ମଧ୍ୟ ସେ ବିଷୟରେ କୌଣସି ସୂଚନା ଦେଇନାହିଁ ଯେ ଜଳବନ୍ଦୀ ଅବସ୍ଥାରେ କେଉଁଠି ରହିଛନ୍ତି। କିନ୍ତୁ ଯଦି ଏଇ ବର୍ଷା ଲଗାଣ ବର୍ଷା ଚାଲେ ଏବଂ ଆଜି ଏବଂ ଆସନ୍ତାକାଲି ବର୍ଷା ହୁଏ ତାହେଲେ ମୁଁ ଆପଣଙ୍କୁ କହିଦେଉଛି ଭୋଗରାଇ ବାଲିଆପାଳ ଏ ଦୁଇଟି ଅଞ୍ଚଳରେ ପ୍ରାୟ 20-25 ଗାଁ ଜଳବନ୍ଦୀ ଅବସ୍ଥାକୁ ଆସିଯିବ। କିନ୍ତୁ ପ୍ରଶାସନ ସେଇଠି ଚ୍ୟାଲେଞ୍ଜ ହେବ ଯେ ସେ ଯେଉଁ ଘୁଷୁରା ଗୁଡ଼ିକ ଅଛି, ଯେଉଁ ଚଟାଣ ଗୁଡ଼ିକ ଅଛି, ଯେଉଁଠି ରାସ୍ତା ତଳି ରାସ୍ତା ଗୁଡ଼ିକ ଅଛି, ସେ କଂକ୍ରିଟ ହେଇଥିଲେ ମଧ୍ୟ ତା ଉପରେ ଯେହେତୁ 3-4 ଫୁଟ ପାଣି ଚାଲେ, ତେଣୁ ପ୍ରଶାସନର ଚ୍ୟାଲେଞ୍ଜ ହେବ ଲୋକଙ୍କୁ କେମିତି ଯୋଗାଯୋଗ ଠିକ୍ ରଖାଯାଇପାରିବ। ଯଦି ଯୋଗାଯୋଗ ଠିକ୍ ରଖାଯାଇପାରିଲା ତାହେଲେ ଲୋକମାନେ ଯାହା ସବୁ ଠିକ୍ କରିପାରିଲେ ତା'ର ନିତ୍ୟ ବ୍ୟବହାର ଯେଉଁ ସାମଗ୍ରୀ ସେମାନେ କିଣିକିରି ଘର ପର୍ଯ୍ୟନ୍ତ ନେଇପାରିବେ। ଆଉ ଗୋଟେ ବଡ଼ କଥା ହେବ ବିଦ୍ୟୁତ, ଯଦି ବିଦ୍ୟୁତ ସଂଯୋଗ ସଠିକ୍ ଭାବେ ହେଇପାରିଲା, ଯଦି ବିଦ୍ୟୁତର କ୍ଷତି କିଛି ହେଇନାହିଁ, ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବିଦ୍ୟୁତ କେମିତି କ୍ଷତି ହେଇଛି, ବିଦ୍ୟୁତ ସେବା କ'ଣ କ୍ଷତି ହେଇଛି ସେ ଜଣାପଡ଼ିବ। କିନ୍ତୁ ଜଣାପଡ଼ୁଛି ଯେ ବିଶେଷ କିଛି ହେଇନଥିବ, ଯେମିତି ପବନ ଏତେ ବେଗରେ ନାହିଁ, ତ ସିଏ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ଯାହା ଆପଣ କହୁଥିଲେ ଯେ ରୋଗୀମାନଙ୍କର ଯେଉଁ ରୋଗୀଟି ରହିଯାଇଛି ଘର ଭିତରେ ରହିଯାଇଛି କିମ୍ବା ତାକୁ ଡାକ୍ତରଖାନାକୁ ନିଆଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିବ, ଗର୍ଭବତୀ ମାଆମାନଙ୍କ କଥା ମୁଁ ଆପଣଙ୍କୁ କାଲି କହିଥିଲି ଯେ କାଲି ରାତି 10:00 ସୁଦ୍ଧା ବାଲେଶ୍ୱର ମେଡିକାଲରେ 24 ପ୍ରସବ ହେଇଥିଲା ରାତି 10:00 ସୁଦ୍ଧା, ତେଣୁ 10:00 ପରେ ଆଉ ଯାହା ସୂଚନା ଆସିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେଇମାନେ ନବଜାତ ଶିଶୁମାନେ ସେମାନେ ଘରକୁ ବର୍ତ୍ତମାନ ଫେରିପାରିବେ ନାହିଁ, ମାଆ ଏବଂ ଶିଶୁ ସୁସ୍ଥ ହେଇଥିଲେ ମଧ୍ୟ ଯେହେତୁ ପାଗ ପ୍ରତିକୂଳ ରହିଛି ତେଣୁ ସେମାନେ
घर को जापारे ना तेणु घर को जीवाई हेल्ले से उपयुक्त स्वास्थ्य सेवा परेश सठिक भाव होगा दरकार केमी स्वास्थ्य सेवा सठिक भाव जोगा दि जापर ता गोटे बड़ चैलेंज हम एर आप जा अत्यावश्यक सामग्री दर हूँ बढ़ कहीं बात्या सरी जा बात्या छाड़ जाइए बात्या छाड़गला जो कला बजारी मैंने रही था मोटामोटी भाव यह चैलेंज रजकिशोर आप जहाँ कहते गुरुत्वपूर्ण सूचना यही सब असुविधा उपजिपे।